ଅତି କ୍ଷୁଦ୍ର ଶିଶୁ ମୋହି ଭଲ ମନ୍ଦ ନ ଜାଣଇ, ପ୍ରଭୁ ତୁମେ ବୁଦ୍ଧି ବାଟ ଦିଅ ବତାଇ। କଢ଼ୁ ଯେ ଫୁଲ ଯେ ପରି ଫୁଟେ ଧୀରେ ସେହିପରି, ପିଲାରୁ କ୍ରମରେ ବଳ କର ହେ ମତେ। ମୋର ହାତ ସ୍ନେହେ ଧରି ଅତି ଆପଣାର ପରି, ଅବାଟରେ ଗଲେ ବାଟ ନିଅ କଢ଼ାଇ। ବାପା ବୋଉ ପ୍ରତିବେଶୀ ଆନ ବନ୍ଧୁ ଗ୍ରାମବାସୀ, ସଭିଙ୍କ ସେବାରେ ମୁଁ ହେବି ଭାଜନ। ପାପକୁ କରିବି ଭୟ ଶୁଭ କାମେ ଦେବି ଲୟ, ଜ୍ଞାନ ଅର୍ଜିନ କରି ହେବି ପଣ୍ଡିତ। ଧନ ଯାହା ଅର୍ଜିବି ଦୁଃଖୀଙ୍କ ସେବାରେ ଦେବି, କରୁଥିବି ସବୁବେଳେ ପରର ହିତ। ପ୍ରାର୍ଥନା ଏତିକି ଦେବ ମୋ ବାସରେ ମହକିବ, ଘର କୁଳ ଗ୍ରାମ ଦେଶ ଜାତି ମୋହର।